पर ओडिशा प्राइम बुलेटिन को पुनिथरे स्वागत। खोर्धा जिले में घटी जाइछि एक जघन्य हत्याकांड। जने युवक को टांगिया रे हानि हत्या कर दैछि। पुनि ता घरे घटी हत्याकांड। गतकाल रात हत्याकांड घटला। मृत युवकों नाम सत्यजित पात्र, प्राय 26 वर्ष हेबो। ताका घर खोर्धा जिलार बेगुनिया थाना अंतर्गत सिमर गाँव में। सत्यजित को नरेन्द्र नामक जन युवक हत्या करथिबा अभियोग होइछि। नरेन्द्र ताका घरे रही काम करथिला। तबे अभियोग अनुजाई नरेन्द्र सबुबेले मद पिए। गतकाल रात से मद पी सोइथिला एवं ए मद पिया को नै सत्यजित नरेन्द्र को मध्यरे पाटितुंड मध्य होइथिला। से कारणरु सत्यजित को टांगिया रेणी हत्या करथिबा कहजाउछि। दुकान खोला जाता दुकान से गले साढ़े आठटा खन टाइम हो साढ़े आठटा टाइम हो कल दीटा भी बाहर थी आम गाँव में बेपार टे लगे रही कथ को मुझे गुरुत्व देली। तापर से कौन कहले कि दुकान से कहले आउ ब्रह्मा बाबू टे तपिया गोटे अच्छे फोन कल हेटु तपिया को फोन तपि कह तपिया को कहे घर अच्छे हेटू सी कहे नरेन्द्र बाबू कौटे अच्छे से कहे से कहे से दुकान टी मोर अच्छा नौनु से मद खाई गहली कर आसिक आउ मो बेपारा ये होती से कहे नरेन्द्र कौटे अच घर को आस तापर से कहले कहे तपिया मोर बहुत अत्याचार कर मत बहुत हईराण कर मो बाट करी। खोर्धार दुईज नवजात शिशु मृतदेह उद्धार कर 16 नंबर जातीय राजपथर पितापल्ली पाख एक होटेल पछपाखे दुईज नवजात शिशुपुत्र मृतदेह उद्धार कर खोर्धा पुलिस मृतदेह उद्धार कर घटनार अधिक तदंत कर तेज क्यों परिस्थिति में नवजात शिशु मृत्यु है तार कारण एपर्तंत जमापड़ना। बारिपदा मुख्यमंत्री मिशन शक्ति कार्यक्रम में जोगदेक जा अल्प के दुर्घटना बर्ती जाइंट 15 जन महिला। तेज मयूरभंज जिला सारसकणा ब्लक जयदुर्गा स्वयं सहायक गोष्ठी सारसकणा ग्रुप्र महिला मैंने ड्राइवर जनक बेपरिया गाड़ी चलाना जो दुर्घटना घटाक जा ग्रुप्र महिला क्यमेरा आगे मंत्य रखिंट। प्रकाश था कि पूर्व निर्धारित समय अनुसार आज अपराह 12:15 समय ओडिशार मुख्यमंत्री बारिपदा स्थित छौपड़िया पहुंचा पर आयोजित जिलास्तरीय मिशन शक्ति कार्यक्रम में जोगद जिलार 26 ब्लक्र 50,000 ऊर्ध एसएसजी ग्रुप्र सदस्य अंगनवाड़ी कर्मी उपस्थित होता बेले जिलार विभिन्न महिला संगठन एसएसजी ग्रुप अंगनवाड़ी कर्मी को संबर्धित करते। मुख्यमंत्री कार्यक्रम आरंभ पूर्व विभिन्न प्रकल्प शिलान्यास करते खूब स्वल्प समय वक्तव्य रखी जिलार 20,295 स्वयं सहायक गोष्ठी को 30.5 कोटी टंका डिजिटल सशक्तिकरण निमंते स्वयं सहायक गोष्ठी को 3,000 टंका लेखाए प्रदान करते। परिशेषे मयूरभंज जिलार समस्त गणमाध्यम प्रतिनिधि को खबर संग्रह निमते भितर ग्यालेरी को छड़ान जावा हेतु बहु समय धरी बागजुत होता देखा मिलता। विभिन्न प्रकल्प शिलान्यास स्थान को कौन से गणमाध्यम प्रतिनिधि को छड़ान जावा और कार्यक्रम दूरे रखा नहीं प्रतिक्रिया देखाई। पद्मपुर अंचल में निर्वाचन महल गरम है। निर्वाचन महल उठू पड़ू सारा अंचल। यह क्रम में निजक स्वाधीन विधायक प्रार्थी भाव घोषणा कर राजू घिबेला झारबंद एक सभार आयोजन करते हिसाब मगुची झारबंद जनता बैनर दे सभार झारबंद ब्लक हजार हजार लोके जोगदे राजू भाषण शुणी भाषण में केन्द्रबिंदु था किपर राजनेता मैंने केवे प्रतिश्रुति बारंबार विधायक होती लोकों पर कम करना जितवा पर निज दल और निजर किपर आर्थिक उन्नति हेब से प्रति ध्यान देखते तेणुक स्वाधीन प्रार्थी को विजय करने द्वारा से केवल लोकों पर निर्भरशील रेब लोकों चापे रे तेणु भोट देवाई गुहारी करते सभार महिला और पुरुष तक भावना को समर्थन जन कि ताकर सबु ए करनु सबु नेता माने एंता करी करी देखुछ सबु किछि गुटा उन्नति करिनि पारबार हमर देरिया सबु चाहमके उल्टा हमर रक्त शोषि देले न सब सही आज्ञा हमर गुणमति करी पारबे बोली आमे ताहाके देनु। दीर्घ 40 वर्ष हला विधायक हेकरी जाइछन मंत्री हेकरी जाइछन जेन माने भी अंचल रो लोकंकर वोट नै करी जाइछन जीति करी गला परे से माने लोकंकर सहित विश्वासघात करिछन कौनसी प्रकार अंचल डेवलपमेंट लगी कौन प्रकार उन्नति लगी से पदक्षेप नहीं नहीं काम नहीं नहीं करी जिते बेले भी जेन माने इठानु जीतिकरी जाइछन से मानकर सरकार रही है राज्य रे केन्द्र रे किंतु तार सत्वे भी से क्षमताशाली बलशाली है सत्वे भी केवल निजर क्षमता के निजे व्यक्तिगत भाव उपभोग कर चलीछन। कपिल नायक आज्ञा किसी ना थी आज्ञा से आज्ञा कथा सुनिक खाली चाषी बारे से कथा कहले
ଆମକୁ ଖୁସ୍ ଲାଗ୍ଲା, ଆମର୍ କାମ୍ କରିବେ, ଆମର୍ ବାପ ଆମର ଆମକୁ ବିଶ୍ୱାସ ଲାଗ୍ଲା, ତାର ଦେଇଛି 100 ଟଙ୍କା। ମୁଁ ଯେ ଗରିବ ଘର ପିଲା ଆଜ୍ଞା, 100 ଟଙ୍କା ଦେଇଥିଲା ମୋର ପାଣିପୁଡ଼ିଆ ନା ଖାଇକି ଆଜ୍ଞାକୁ ଖୁସ୍ ହେଲି। ମୁଁ ଦେଇଛି କଲେ ବି ମୁଁ ଖୁସ୍, ଆଜ୍ଞା ନା କଲେ ମୋର ତାଙ୍କର କଥା ମୁଁ ଖୁସ୍। ମୋର ଉପରେ ଆଜ୍ଞା ଉପରେ ମୋର ବିଶ୍ୱାସ ହେଲା ଆଜ୍ଞା। ସେ ଆମର୍ଟା କରିବେନି କରି ଆମେ ତାହାକୁ କରେଇ ନା ବୋଲି, ଲେକିନ୍ ଶୁଣବାର ସୁ ମଧ୍ୟ ଅନ୍ୟ ଲୋକର କାମ ବି ସେମାନେ ନା କରବା, ଆମକୁ ଇଏ ଆଜ୍ଞା ଭଲ ଲାଗୁଛେ। ଷ୍ଟାଫ୍ ନର୍ସ ଓ ଏନ୍ଏମ୍ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧାରୀ ଏନ୍ଏଚ୍ଏମ୍ସି ଯୋଜିକାଙ୍କୁ ଦାବି ଜଣାଇଥିଲେ କାହିଁକି କୌଣସି ସୁଫଳ ମିଳିନଥିବାରୁ ଆଜି ଜିଲ୍ଲାପାଳଙ୍କ ଦ୍ୱାର ଗସ୍ତ ହୋଇଥିବା ଅଭିଯୋଗ କରିଯାଇଛନ୍ତି। ତେବେ ନିୟମ ଅନୁସାରେ ଗୋଟିଏ ପୋଷ୍ଟ ପାଇଁ 3ରୁ 4 ଜଣଙ୍କୁ ଲିଖିତ ପରୀକ୍ଷା ପାଇଁ ଆମନ୍ତ୍ରଣ କରିବା କଥା, କିନ୍ତୁ ଚୟନ କମିଟି କିଛି ମନ୍ଦ ଉଦ୍ଦେଶ୍ୟ ରଖି ଯେତିକି ପୋଷ୍ଟ ଅଛି ସେତିକି ଜଣଙ୍କୁ ମେରିଟ୍ ଦର୍ଶାଇ CBST ପାଇଁ ଡାକିଥିବା ଅଭିଯୋଗ ହୋଇଛି। ସେହିପରି ଘରୋଇ ଜିଲ୍ଲାରେ ଆବେଦନକାରୀଙ୍କୁ ଅଗ୍ରାଧିକାର ଦେବା ପାଇଁ ବିଜ୍ଞାପନରେ ଦର୍ଶାଇଥିଲେ ହେଁ ଜିଲ୍ଲା ବାହାରୁ ମଧ୍ୟ ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ଆଜିକି 3 ବର୍ଷ ହେଲାନ ତାଙ୍କ ସାଙ୍ଗେ ଲଢୁଛୁ। 3 ବର୍ଷ ହେଲାନ ଏଇ ଗୋଟେ ପୋଷ୍ଟ ହିଁ ବାହାରିଛି, 41ଟା ପୋଷ୍ଟ ବାହାରିଥିଲା। ଯେତେବେଳେ 41ଟା ପୋଷ୍ଟ ବାହାରିଥିଲା 2016ରେ, ସେତେବେଳେ କୁହାଯାଇଥିଲା ଯେ 41ଟା ପିଲାଙ୍କୁ ସିଲେକ୍ଟ ନା କରିକି 1:3 ସିଲେକ୍ଟ କରିବା ଲାଗି, କିନ୍ତୁ ସେମାନେ 41ଟା ପିଲାଙ୍କୁ ସିଲେକ୍ଟ କରିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେକେଣ୍ଡ ସିଲେକ୍ସନ୍ ବାହାରିବା, କିନ୍ତୁ ସେକେଣ୍ଡ ସିଲେକ୍ସନ୍ ବି ନାଇଁ ବାହାରିଲା, ସେଇଟା ବନ୍ଦ ହୋଇଗଲା। ତାପରେ ଏବେ 27ଟା ପୋଷ୍ଟ ବାହାରିଛି, 27ଟା ପୋଷ୍ଟରେ 27ଟା ପିଲାଙ୍କୁ CBST ଲାଗି ସେମାନେ ଡାକିଛନ୍ତି। ଆମେ ଏନ୍ଏମ୍ ପ୍ରାର୍ଥୀ ହେ, 5 ବର୍ଷ ଆମ ଟ୍ରେନିଂ ସରିଲା, ମୁଁ ସୋନପୁର ବେଞ୍ଚରେ ହେଉଛି ଆମେ ଫାଷ୍ଟ ବେଞ୍ଚ, ଯେଉଁମାନେ ଦେଖିଥିବେ ଜାଣିଥିବେ ଆମେ କେନ୍ ଅବସ୍ଥାରେ ପାଠ ପଢ଼ିଲୁ ବୁଝିଲି। କିନ୍ତୁ 14ଟା ପୋଷ୍ଟ ବାହାରି ସେମାନେ 14 ପିଲା ନେଇଛ, ତ 14ଟା ପିଲା ସେମାନେ 14 ପିଲା କେମିତି ନେଲି? ସବୁଥିରେ ତ 1:3 ନେଉଛନ୍ତି, ଗୋଟେ ପୋଷ୍ଟରେ 3ଟା ପିଲା କି 5ଟା ପିଲା 7ଟା ପିଲା ନେଉଛନ୍, ମାନେ 5ଟା ଗୋଟେ ଥିଲେ ଗୋଟେ କାହା ହେଲେ ନେବେ? ଯଦି ବି ନେବେ ସେମାନେ କ'ଣ ଜାଣିଛନ୍ତି ଆମେ ସ୍କିଲ୍ ନୁହେଁ କି ନୁହେଁ ଯେ? ଦେଖୁନ୍ ଆଜ୍ଞା, GNM ANM ପୋଷ୍ଟିଂ ବାହାରିଥିଲା 27ଟା GNM 14ଟା ANM ର। ଦେଖୁନ୍ ଗୋଟେ କେନ୍ତା ଦୁର୍ନୀତି ହେଇଛେ ଜିଲ୍ଲାରେ, ସମସ୍ତ ଝିଅମାନେ ଫର୍ମ ପକାଇଥିଲେ, କିନ୍ତୁ ସମସ୍ତ ଝିଅମାନଙ୍କୁ ଏଲାଉ ନାଇଁ କରାଯାଇ, ତାଙ୍କର ଭିତରେ ଭିତରିଆ କାରବାର କାଣ କାଣ ଲାଞ୍ଚ ନେଇକିରି କରିଛନ୍, ଏବଂ ନଲେଜ୍ ଟେଷ୍ଟ ନାଇଁ ହେଇ, କିଛି ଟେଷ୍ଟ ନାଇଁ କରି, ଏକ୍ଜାମ୍ ନାଇଁ ଦେଇ, ଆଉ 27ଟା ପୋଷ୍ଟ ଆଉ 14ଟା ପୋଷ୍ଟକେ ସେମାନେ ଦେଇଦେବା ଲାଞ୍ଚ ନେଇକି ଦେଇଦେବା ହିସାବରେ ଚଲେଇଛନ୍। କିନ୍ତୁ ଆମର ଦାବି ହେଉଛି ଝିଅମାନେ ପାଠ ପଢ଼ିଛନ୍, ଟିକେ କଷ୍ଟରେ ଜବ୍ ଆଜିକାଲି ମିଳିବାର ନାହିଁ, ବସିଛନ୍ ଘରେ, କିନ୍ତୁ ସମସ୍ତେ ଫର୍ମ ପକାଇଥିବା ଝିଅମାନଙ୍କୁ ଏକ୍ଜାମ୍ ଲାଗି ଏଲାଉ କରାଯାଉ, ନଲେଜ୍ ଟେଷ୍ଟ କରାଯାଉ। ସକ୍ରିୟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରବେଶ ପରେ ଜାତୀୟ ରାଜନୀତି ଏବେ ସରଗରମ ହୋଇଉଠିଛି। କଂଗ୍ରେସର ଏହି ପଦକ୍ଷେପକୁ କିଏ ସମାଲୋଚନା କରୁଛି ତ ଆଉ କିଏ ଉଚିତ ପଦକ୍ଷେପ ବୋଲି କହୁଛି? କଂଗ୍ରେସର ଦଳୀୟ ଦାୟିତ୍ୱ ନେବା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟ ରାଜନୀତିରେ ପ୍ରବେଶକୁ ନେଇ ଯେମିତି ଚର୍ଚ୍ଚା ହେଉଥିଲା, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ତାଙ୍କ ସମ୍ପର୍କରେ ବିଜେପି ନେତା ରଖୁଥିବା ବୟାନକୁ ନେଇ। ତେବେ ପୁଣିଥରେ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି ଜଣେ ବିଜେପି ବିଧାୟକ। ଉତ୍ତରପ୍ରଦେଶ ବାଲିଆରର ବିଜେପି ବିଧାୟକ ସୁରେନ୍ଦ୍ର ସିଂ ପ୍ରିୟଙ୍କା ଗାନ୍ଧୀଙ୍କ ଭଦ୍ରାକୁ ରାମାୟଣର ସୁପର୍ଣ୍ଣକାଶ ତୁଳନା କରିଛନ୍ତି। ମଙ୍ଗଳବାର ଦିନ ବିଜେପି ବିଧାୟକ ସୁରେନ୍ଦ୍ର ସିଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରାବଣ ଓ ତାଙ୍କ ଭଉଣୀ ସୁପାଣାକା ବୋଲି ବର୍ଣ୍ଣନା କରିଥିଲେ। ସୂଚନାଯୋଗ୍ୟ, ନିକଟରେ ପ୍ରିୟଙ୍କା ଗାନ୍ଧୀଙ୍କ ଦଳର ମହାସଚିବ କରାଯାଇଛି ଏବଂ ତାକୁ ୟୁପିର କମାଣ୍ଡ ମଧ୍ୟ ଦିଆଯାଇଛି। ଭୂତାଣୁ ସଂକ୍ରମିତ ସ୍ୱାଇନ୍ ଫ୍ଲୁ ଏବେ ଧୀରେ ଧୀରେ ଦେଶରେ କାୟା ବିସ୍ତାର କରିବାର ଲାଗିଛି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଏହି ଘାତକ ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ। ଇତିମଧ୍ୟରେ ସ୍ୱାଇନ୍ ଫ୍ଲୁ ଦିଲ୍ଲୀରେ 8 ଜଣଙ୍କର ଜୀବନ ନେଇସାରିଲାଣି। ଏହାକୁ ମିଶାଇ ଚଳିତ ବର୍ଷ ଦେଶରେ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା 168ରେ ପହଞ୍ଚିଛି। ଏନ୍ସିଡିସିର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦେଶରେ 4,571 ଜଣ ଲୋକେ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କେବଳ ରାଜସ୍ଥାନରେ ଏହାର 40% ଲୋକ ରହିଛନ୍ତି। ରାଜସ୍ଥାନରେ ସର୍ବାଧିକ 75 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହା ପଛକୁ ଗୁଜରାଟରେ 24 ଜଣଙ୍କ ଜୀବନ ଯାଇଛି। ସେପରି ଦିନକୁ ଦିନ ଏହି ସ୍ୱାଇନ୍ ଫ୍ଲୁ ଜନିତ ରୋଗୀଙ୍କ ସଂଖ୍ୟା ଏବେ ବଢ଼ିବା ଲାଗିଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ସ୍ୱାଇନ୍ ଫ୍ଲୁରେ ରାଜସ୍ଥାନର ଅଧିକାଂଶ ଲୋକ ଆକ୍ରାନ୍ତ ହୋଇଛନ୍ତି। ନଭେମ୍ବର 27 ତାରିଖରେ ଲୋକସଭାରେ 3 ତଲାକ ବିଲ୍ ପାସ୍ ହେବା ପରେ ରାଜ୍ୟସଭାରେ ଏହା ଅଟକିଛି। ତେବେ ଅଧ୍ୟାଦେଶ ବଳରେ କେନ୍ଦ୍ର ସରକାର ଏହାକୁ ଲାଗୁ କରିଛନ୍ତି, ଯେଉଁଥିରେ ଦୋଷୀଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଆଶା କରାଯାଉଥିଲା ଏହାଦ୍ୱାରା ମୁସଲିମ ମହିଳାମାନଙ୍କୁ ଛୋଟ ଛୋଟ କଥାରେ ତଲାକ ଦିଆଯିବା କମିଯିବ, ହେଲେ ଉତ୍ତରପ୍ରଦେଶରେ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି ଯାହା 3 ତଲାକକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାପ ଘରୁ ଶ୍ୱଶୁର ଘରେ ପହଞ୍ଚିବାରେ ଜଣେ ମହିଳାଙ୍କୁ ମାତ୍ର 10 ମିନିଟ୍ ବିଳମ୍ବ ହେବା କାରଣରୁ ପତି ତାଙ୍କୁ ଫୋନ୍ରେ 3 ଥର ତଲାକ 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 ଶୁଣାଇଦେବା ଅଭିଯୋଗ ହୋଇଛି। ଏହି ଘଟଣା ଉତ୍ତରପ୍ରଦେଶରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୀଡ଼ିତା ମହିଳା କହିଛନ୍ତି, ମୁଁ ଜେଜେମାଆଙ୍କୁ ଦେଖା କରିବାକୁ ବାପ ଘରକୁ ଆସିଥିଲି, ଅଧଘଣ୍ଟା ଭିତରେ ଫେରିବାକୁ ସ୍ୱାମୀ କହିଥିଲେ, ହେଲେ ଆସିବାରେ ମୋର 10 ମିନିଟ୍ ବିଳମ୍ବ ହୋଇଗଲା। ଏହାପରେ ମୋ ଭାଇଙ୍କୁ ଫୋନ୍ କରି ସେ ତଲାକ ଦେଇଥିଲେ। ମହିଳା ଜଣକ ଆହୁରି ଅଭିଯୋଗ କରିଛନ୍ତି ଯେ ଶ୍ୱଶୁର ଘର ଲୋକେ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, ତେବେ ବିବାହ ସମୟରେ ଦାବି ମୁତାବକ ଯୌତୁକ ମିଳିନଥିବାରୁ ମାରଧର ମଧ୍ୟ କରିଥିଲେ। ଏହି କାରଣରୁ ଥରେ ଗର୍ଭପାତ ମଧ୍ୟ ହୋଇସାରିଛି, ମୋ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଅଧିକ ଯୌତୁକ ଦେବାକୁ ସକ୍ଷମ ନୁହନ୍ତି, ସରକାର ତାଙ୍କୁ ସହାୟତା କରିବାକୁ ମହିଳା ଜଣକ ନିବେଦନ କରିଛନ୍ତି।
ସାର୍, ରାଜ୍ୟରେ ହାଲକା ବର୍ଷା ପରେ ଏବେ ଥଣ୍ଡା ବଢ଼ୁଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ରାତିର ପାରଦ୍ୟ ଏବେ ସାମାନ୍ୟ ହ୍ରାସ ପାଇଛି। ଫେବୃୟାରୀ 3 ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ଜାନୁଆରୀ 30 ଓ 31 ତାରିଖରେ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 3-4 ଡିଗ୍ରୀ କମିବ, ତେଣୁ ଥଣ୍ଡାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗତକାଲି ଅପେକ୍ଷା କେତେକ ସ୍ଥାନରେ ଦିନର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 28.5 ଡିଗ୍ରୀ ଥିଲା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 23-26 ଡିଗ୍ରୀ ମଧ୍ୟରେ ରହିଥିଲା। ସମସ୍ତ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିବାରୁ ଥଣ୍ଡାର ମାତ୍ରା ଟିକିଏ କମ୍ ରହିଥିଲା। ବୁଧବାରଠାରୁ ପୁଣି ଥରେ ଥଣ୍ଡା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ନମସ୍କାର।